ଆମେରିକାରେ ସମୟ ପୂର୍ବରୁ କାହିଁକି ଛୁଆ ଜନ୍ମ କରିବାକୁ ଚାହୁଁଛନ୍ତି ଭାରତୀୟ? ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସବୁକିଛି ବଦଳି ଯାଇଛି। ଟ୍ରମ୍ପ ଶପଥ ନେବାର ପ୍ରଥମ ଦିନରେ ପ୍ରାୟ 10ଟି କାର୍ଯ୍ୟ ଉପରେ ଦସ୍ତଖତ କରିଛନ୍ତି। ଆମେରିକାରେ ପ୍ରଚଳିତ ଏକାଧିକ ନିୟମରେ ଟ୍ରମ୍ପ ପ୍ରଶାସନ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଏହା ବାଦ ଟ୍ରମ୍ପ 1968ରୁ ଆମେରିକାରେ ପ୍ରଚଳିତ ଜନ୍ମାଧିକାର ନାଗରିକତାକୁ ମଧ୍ୟ ବିଲୋପ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଟ୍ରମ୍ପଙ୍କ ଏପରି ଘୋଷଣା ପରେ ଆମେରିକାରେ ରହୁଥିବା ଭାରତୀୟଙ୍କ ଚିନ୍ତା ବଢ଼ିଯାଇଛି। ସେମାନେ ଆମେରିକାର ଅସ୍ଥାୟୀ ନାଗରିକ ହୋଇଥିବାରୁ ଟ୍ରମ୍ପ ସେମାନଙ୍କ ସହ କ'ଣ କରିବେ ସେ ଚିନ୍ତା ସମସ୍ତଙ୍କୁ ଘାରିବାରେ ଲାଗିଛି। ଟ୍ରମ୍ପ ଦସ୍ତଖତ କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆମେରିକାରେ ଜନ୍ମ ହେଉଥିବା ପିଲାକୁ ଆପେ ଆପେ ନାଗରିକତା ମିଳିପାରିବ ନାହିଁ। ଯଦି ପିଲାଟିର ବାପା ମାଙ୍କ ମଧ୍ୟରୁ ଜଣେ ଆମେରିକାର ନାଗରିକ ହୋଇଥିବେ କିମ୍ବା ସେମାନଙ୍କ ପାଖରେ ଆଇନଗତ ସ୍ଥାୟୀ ଠିକଣା ଥିବ କିମ୍ବା ଆମେରିକା ସେନାର ସଦସ୍ୟ ଥିବା ଲୋକଠାରୁ ଜନ୍ମିତ ପିଲାଙ୍କୁ ହିଁ ନାଗରିକତା ମିଳିବ। ସେଥିପାଇଁ ସମୟ ପୂର୍ବରୁ ଭାରତୀୟମାନେ ଛୁଆ ଜନ୍ମ କରିବାକୁ ଚାହୁଁଛନ୍ତି।